ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଆପଣଙ୍କର ଫୁଡ଼ ସେଫ୍ଟି ଅଫିସର ଗୋଟେ ଆସିଛି ଯେଉଁଟାକି ଓଏସ୍ଏସ୍ସି ଅଣ୍ଡରରେ, କେଉଁ ଆପଣଙ୍କ ଡିପାର୍ଟମେଣ୍ଟରେ ନା କମିଶନର ଫୁଡ଼ ସେଫ୍ଟି ଓଡ଼ିଶା ଭୁବନେଶ୍ୱର, ଯେଉଁଟାକି ଅଣ୍ଡରରେ ଆସିଛି ଆପଣଙ୍କର ଫୁଡ଼ ସେଫ୍ଟି ଅଫିସରଟି ଆସିଛି। ଲାଷ୍ଟ ଡେଟ୍ ଆପଣ ରହୁଛି 16/8/2020, ତିନୋଟି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ ଯେଉଁଟାକି ଅନଲାଇନ୍ରେ ଆପ୍ଲାଏ ହେବ। ତେନ୍ ଆପଣ ରହୁଛି 16,880 ଟଙ୍କା ଆପଣଙ୍କର ସାଲାରି ରହୁଛି। ତାପରେ ଆପଣଙ୍କର ରହୁଛି ଆପଣ ପେମେଣ୍ଟ କେତେ କରିବେ ଫର୍ମଟି ଫିଲଅପ୍ କରିବା ପାଇଁ, 200 ଟଙ୍କା ଆପଣ କରିବେ ଯେଉଁଟାକି ଅନଲାଇନ୍ ଆପଣ ଆପ୍ଲାଏ କରିପାରିବେ ପେମେଣ୍ଟ କରିପାରିବେ। ଦେନ୍ ଆପଣଙ୍କର ଆସୁଛି କ'ଣ କ'ଣ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣ ରହିବା ପ୍ରଥମେ 10 ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ, ଦେନ୍ ଆପଣ ରହିଲା ପ୍ଲସ୍2 ସାର୍ଟିଫିକେଟ୍, ଦେନ୍ ଆପଣ ଡିଗ୍ରୀ ସାର୍ଟିଫିକେଟ୍ କେଉଁଥିରେ ନା ଡିଗ୍ରୀ ଇନ୍ ଫୁଡ଼ ଟେକ୍ନୋଲୋଜି, ଡାଇରୀ ଟେକ୍ନୋଲୋଜି, ବାୟୋଟେକ୍ନୋଲୋଜି, ଅଏଲ୍ ଟେକ୍ନୋଲୋଜି, ଏଗ୍ରିକଲଚର ସାଇନ୍ସ, ଭେଟେନାରୀ ସାଇନ୍ସ, ବାୟୋକେମିଷ୍ଟ୍ରି, ଦେନ୍ ମାଇକ୍ରୋବାୟୋଲୋଜି, ଅର୍ ଆପଣଙ୍କର ରହିବ ଡିଗ୍ରୀ ଇନ୍ ମେଡ଼ିସିନ୍ରେ ଆପଣ କରିଥିବା ଦରକାର। ଦେନ୍ ଆପଣ ମାଷ୍ଟର୍ ଡିଗ୍ରୀ ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ଆପଣ ରହିବ ଯଦି ଆପଣ କେମିଷ୍ଟ୍ରି ଷ୍ଟୁଡେଣ୍ଟ ହେଇଛି ଯେଉଁଟାକି ଏମ୍ଏସ୍ସିରେ। ଦେନ୍ ଆପଣ କାଷ୍ଟ ସାର୍ଟିଫିକେଟ୍ SC ST SC OBC ପାଇଁ, ଦେନ୍ ଆପଣଙ୍କର ଯଦି PWD କେଣ୍ଡ ହେଇଥିବେ ତା ପାଇଁ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍, ଦେନ୍ ଏକ୍ସପେରିଏନ୍ସ ସର୍ଭିସମ୍ୟାନ୍ ହେଇଥିଲେ ଆପଣଙ୍କ ଡିସଚାର୍ଜ ସାର୍ଟିଫିକେଟ୍, ଦେନ୍ ଆପଣ ଯଦି ଆପଣଙ୍କୁ ମାଣ୍ଡାଟୋରି ଓଡ଼ିଆ ପାସ୍ କରିଥିବା ସାର୍ଟିଫିକେଟ୍ ଦରକାର ପଡ଼ିବ, ଯେଉଁଟାକି ଆପଣ ଆଇଦର ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରନ୍ତୁ କିମ୍ବା ଆପଣଙ୍କର 10th କ୍ଲାସ୍ ପର୍ଯ୍ୟନ୍ତ ଆପଣ ଯେକୌଣସି ଗୋଟେ ଓଡ଼ିଆ ସବଜେକ୍ଟ ନେଇଥାନ୍ତୁ। ତାପରେ ଆପଣଙ୍କର ରହିବ ଅନଲାଇନ୍ରେ ଆପ୍ଲିକେସନ୍ ଆପଣଙ୍କର ଆପ୍ଲାଏ ହେବ ମୁଁ କହିସାରିଛି। ତାପରେ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ 16/8/2020, ଦେନ୍ ଭେକେନ୍ସି କେଉଁ କେଉଁ କାଟେଗୋରି କେତେ, ସବୁ କାଟେଗୋରି ପାଖାପାଖି କି ଆପଣଙ୍କର ଜେନେରାଲ୍ ଗୋଟେ, SC ଗୋଟେ, ST ଗୋଟେ ଅଛି। ତାପରେ ଆପଣଙ୍କର ସାଲାରି କହିସାରିଛି 16,880 ଟଙ୍କା। ଏଲିଜିବିଲିଟି ଆପଣଙ୍କର ରହିବ ଏଜ୍ରେ ଆପଣଙ୍କର 21 ବର୍ଷରୁ 32 ବର୍ଷ, 1/1/2019 ସୁଦ୍ଧା ଆପଣଙ୍କର ହେଇଥିବା ଦରକାର। ତାପରେ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ଡିଟେଲ୍ସ କହିସାରିଛି, ଆପଣଙ୍କ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଓଡ଼ିଆ ଆପଣ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ମୋରାଲ୍ କ୍ୟାରେକ୍ଟର ଆଉ କଣ୍ଡକ୍ଟ ଆପଣଙ୍କର ଭଲ ଥିବ, ଦେନ୍ ମେଣ୍ଟାଲ୍ କଣ୍ଡିସନ୍ ଭଲ, ହେଲ୍ଥ ଫିଜିକାଲ୍ ଡିଫେକ୍ଟ ନଥିବ, ସେଇଭଳି ଆପଣ ସିଙ୍ଗିଲ୍ ମ୍ୟାରେଜ୍ କରିଥିବେ, ଓଡ଼ିଆ ଲାଙ୍ଗୁଏଜ୍ କରିଥିବାର ଆପଣ ସାର୍ଟିଫିକେଟ୍, ତ ଏଇଭଳି ଆପଣଙ୍କର ସବୁ ଡିଟେଲ୍ସ ରହୁଛି। ତାପରେ ଆପଣ ସାର୍ଟିଫିକେଟ୍ ସେଠି ଆଟାଚ୍ କରିବେ ଭେରିଫିକେସନ୍ ବେଳେ, ଏଇଭଳି ସାର୍ଟିଫିକେଟ୍ ସବୁ ଆପଣଙ୍କର ନେଇକି ଯାଇତେ ପଡ଼ିବ, ମୁଁ ଆପଣଙ୍କୁ ଡିଟେଲ୍ସ ଆଗରୁ କହିସାରିଛି। ଦେନ୍ ଆପଣଙ୍କର ରହୁଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣ ଏଠି ଚେକ୍ କରିବେ କେମିତି ଆପଣଙ୍କର ସିଲାବସ୍ଟି ରହିବ। ତ ଏଇଟା ଥିଲା ଆପଣଙ୍କର PDFଟି, ତ ଫୁଲ୍ ଆପଣ କେମିତି ଡାଉନଲୋଡ଼୍ କରିବା, ଆପଣ ଆପ୍ଲାଏ କେମିତି କରିବେ, ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିବେ OSSC.gov.in, ଟାଇପ୍ କରିବା ପରେ ଏଇଭଳି ଆପଣଙ୍କର ହୋମ୍ପେଜ୍ଟି ଆସିବ, ଦେନ୍ ଏଇଠି ଯିବେ ଆପଣ କ୍ଲିକ୍ ୟର୍ ପର ଅନଲାଇନ୍ ଆପ୍ଲିକେସନ୍, ଏଠି କ୍ଲିକ୍ କଲା ପରେ ଆପଣଙ୍କର ଆସିବେ ଦେଖନ୍ତୁ ଫାର୍ଷ୍ଟରେ ଫୁଡ଼ ସେଫ୍ଟି ଅଫିସର, ଏଇଠି ଆପଣ କ୍ଲିକ୍ କଲେ ଆପଣଙ୍କ PDFଟି ଆସିଯିବ। ତ ଆପଣ ଆପ୍ଲାଏ କରିବା ପାଇଁ ଆପଣ ଏଇଠି ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କର ଆଇ ଡି ପାସୱାର୍ଡ଼ ଆସିଗଲା ପରେ ଆପଣ ପୁଣି ଏଠି ଏଇଠି କ୍ଲିକ୍ କରି ଆପଣ ଫର୍ଦର୍ ଷ୍ଟେପ୍କୁ ଯାଇପାରିବେ। ତ ପ୍ରଥମେ ଏଠି କ୍ଲିକ୍ ହିୟର୍ ଉପରେ କ୍ଲିକ୍ କରିବେ, ସେଇଠି ଆସିଲା ପରେ ଆପଣ କ୍ଲୋଜ୍ କରିବେ, କ୍ଲୋଜ୍ କଲା ପରେ ଡିଟେଲ୍ସ ଭରିସାରି ଆପଣ କ୍ୟାପ୍ଚା କ୍ଲିୟର୍ କରି ଆପଣ ଏଠି ସବମିଟ୍ କରିବେ। ସେଣ୍ଡ କଲା ପରେ ଆପଣ ନେକ୍ସଟ ଷ୍ଟେପ୍ ଯିବେ, ଏଠି ଆପଣ ଯିବେ, ତାପରେ ଏଠି କ୍ଲିକ୍ ୟର୍ ଉପରେ କ୍ଲିକ୍ କଲେ ଆପଣ ଏଠି ଆପଣ ୟୁଜର୍ ଆଇ ଡ଼ି ଆଉ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରି ଫର୍ଦର୍ ଷ୍ଟେପ୍କୁ ଯାଇପାରିବେ। ତ ଏଇଟା ଥିଲା ଆପଣଙ୍କ ଡିଟେଲ୍ସ, ଥ୍ୟାଙ୍କ ୟୁ।